କତାରରୁ ଫେରିଲା ଓଡ଼ିଆ ଯୁବକଙ୍କ ମୃତଦେହ ବିଜେପି ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡାଙ୍କ ଉଦ୍ୟମରେ ସୁଦୂର କତାରରୁ ଓଡ଼ିଆ ଯୁବକଙ୍କ ମୃତଦେହ ଫେରିପାଇଛି। ଏହାକୁ ନେଇ ଯୁବକଙ୍କ ପରିବାର ପକ୍ଷରୁ ବୈଜୟନ୍ତଙ୍କୁ କୃତଜ୍ଞତା ଜ୍ଞାପନ କରାଯାଇଛି। ଗତ ଡିସେମ୍ବର 25 ତାରିଖରେ କତାରରେ କାମ କରୁଥିବା କେନ୍ଦ୍ରାପଡ଼ା ଜିଲ୍ଲାର ଯୁବକ ସଦାଶିବ ଦାସଙ୍କ ମୃତ୍ୟୁ ହୋଇଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଥାନା ଅନ୍ତର୍ଗତ ଖତଳା ସାହିର ଗ୍ରାମର ସର୍ବେଶ୍ୱର ଦାସଙ୍କ ଏକମାତ୍ର ପୁଅ ସଦାଶିବ 9 ମାସ ହେଲା କତାରରେ ଏକ ଘରୋଇ କମ୍ପାନୀରେ କାମ କରୁଥିଲେ। ଡିସେମ୍ବର 25 ତାରିଖରେ କୌଣସି କାରଣରୁ ତାଙ୍କର ସେଠାରେ ମୃତ୍ୟୁ ହୋଇଥିଲା। ସେଠାରେ ଅନ୍ୟ ଏକ କମ୍ପାନୀରେ କାମ କରୁଥିବା ଦିଲୀପ ଘଡ଼ାଇ ନାମକ ଯୁବକ ଏହାକୁ ନେଇ ସଦାଶିବଙ୍କ ପରିବାରବର୍ଗଙ୍କୁ ଡିସେମ୍ବର 26 ତାରିଖରେ ସୂଚନା ଦେଇଥିଲେ। ପୁଅ ମୃତଦେହକୁ ନିଜ ଗ୍ରାମକୁ ଫେରାଇ ଆଣିବାକୁ ସଦାଶିବଙ୍କ ବାପା ବିଜେପି ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡାଙ୍କୁ ନିବେଦନ କରିଥିଲେ। ମା ସାଜିଲା ଜମ 2 ମାସର ପୁଅକୁ ମାରି କୂଅକୁ ଫିଙ୍ଗିଦେଲା ଜନ୍ମ କଲା ମା। କେନ୍ଦ୍ରାପଡ଼ା ଜିଲ୍ଲା ମର୍ଷାଘାଇ ବ୍ଲକ ଦୁମକା ପଞ୍ଚାୟତ କାନପୁର ଗ୍ରାମରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ଗ୍ରାମର ସତ୍ୟରଞ୍ଜନ ପରିଡ଼ା ଓ ଲକ୍ଷ୍ମୀପ୍ରିୟା ପରିଡ଼ାଙ୍କ 2 ମାସର ଶିଶୁପୁତ୍ରକୁ ମା ଲକ୍ଷ୍ମୀପ୍ରିୟା ଗତକାଲି ବିଳମ୍ବିତ ରାତିରେ ଘରେ ସମସ୍ତେ ଶୋଇବା ପରେ ଜରି ଅଖାରେ ପଥର ବାନ୍ଧି ପାଣି ଟାଙ୍କିରେ ଫୋପାଡ଼ି ଦେଇଥିବା ଘଟଣା ଏବେ ସ୍ଥାନୀୟ ଅଞ୍ଚଳରେ ବେଶ୍ ଆଲୋଡ଼ନ ସୃଷ୍ଟି ହୋଇଛି। ଘଟଣାସ୍ଥଳରେ ମର୍ଷାଘାଇ ପୋଲିସ ପହଞ୍ଚି ମା ବାପାଙ୍କୁ ଥାନାକୁ ଉଠାଇ ଆଣି ପଚରାଉଚରା ଚାଲିଛି। ତେବେ କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଛି ତାହା ସ୍ପଷ୍ଟ ହୋଇନି। ସୋସିଆଲ ମିଡିଆରେ ପଶୁପକ୍ଷୀଙ୍କ ଭାଇରାଲ ଭିଡ଼ିଓ ଅନେକ ସମୟରେ ଦେଖିବାକୁ ମିଳିଥାଏ। ତେବେ ପକ୍ଷୀଙ୍କ ଭିଡ଼ିଓ ଆପଣମାନେ ବହୁତ କମ୍ ଦେଖିଥିବେ। ସୋସିଆଲ ମିଡିଆରେ ଏବେ ଏକ ପାରାର ଭିଡ଼ିଓ ଦେଖିବାକୁ ମିଳୁଛି, ଯିଏକି ମାଇକେଲ ଜ୍ୟାକସନ୍ଙ୍କ ମୁନ୍ ୱାକ୍କୁ ବହୁତ ବଢ଼ିଆ ଢଙ୍ଗରେ କରୁଛି। ପାରାର ଏଭଳି ନୃତ୍ୟକୁ ସମସ୍ତେ ଖୁବ୍ ଉପଭୋଗ କରୁଛନ୍ତି। ଯିଏ ଦେଖୁଛି ସିଏ ଆଚମ୍ବିତ ହୋଇ କହୁଛି, ଏଭଳି ନୃତ୍ୟ ତ ମଣିଷ ବି କରିପାରିବ ନାହିଁ। ଏ ଭିଡ଼ିଓକୁ ଜଣେ ସୋସିଆଲ ମିଡ଼ିଆରେ ସେୟାର କରିଛନ୍ତି। ଭିଡ଼ିଓଟି ଦେଖିଲା ବେଳେ ହୁଏତ ହଠାତ୍ ଆପଣମାନଙ୍କୁ ଜଣାପଡ଼ିବ ନାହିଁ ପାରାଟି କେତେ ପ୍ରତିଭାବାନ ଓ ସେ କ'ଣ କରିବାକୁ ଚାହୁଁଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ କାମାକ୍ଷାନଗର ସବ୍ ଡିଭିଜନ ମେଡିକାଲରେ ଆଜି 15ରୁ 17 ବର୍ଷ ବୟସ ଭିତରେ କୋଭିଡ ଟିକାକରଣ ଆରମ୍ଭ ହୋଇଛି। 2004ରୁ 2007 ମଧ୍ୟରେ ଜନ୍ମ ହୋଇଥିବା ପିଲାମାନେ ଆଜି ମେଡିକାଲକୁ ଆସି କୋଭିଡ ଟିକା ନେଇଥିଲେ। ଆଜି ପ୍ରଥମ ଦିନରେ 200 ଜଣ ଟିକା ନେଇଥିଲେ। ଡାକ୍ତରଖାନାରେ କର୍ମଚାରୀ ପ୍ରଭାସିନ ସାହୁ ସବୁ ପିଲାମାନଙ୍କୁ ଟିକା ଦେଇଥିଲେ। ସକାଳ 9ଟାରୁ ଟିକାକରଣ ଆରମ୍ଭ ହୋଇ ଦିନ ଗୋଟାଏ ପର୍ଯ୍ୟନ୍ତ ଚାଲିଥିଲା। ନକଲି କାରଖାନାର ହବ୍ ପାଲଟିଛି କଟକ। ଜଗତପୁର ଅଞ୍ଚଳରୁ ନକଲି ସିମେଣ୍ଟ କାରଖାନାକୁ ଠାବ କରିଛି ପୋଲିସ। ଅସାଧୁ ଉପାୟ ଅବଲମ୍ବନ କରି ବେଧଡ଼କ ଭାବରେ ବଜାରରେ ବିକ୍ରି ହେଉଥିଲା ନକଲି ସିମେଣ୍ଟ। ଏହି ଖବର ପାଇ ଚଢ଼ାଉ କରିବା ପରେ ନକଲି ସିମେଣ୍ଟ ଏବଂ ଏଥିରେ ବ୍ୟବହୃତ ସାମଗ୍ରୀକୁ ଜବତ କରିଛି ପୋଲିସ। ଏହି ଘଟଣାରେ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ନୂଆ ବର୍ଷରେ ମହାପ୍ରଭୁଙ୍କ ଦର୍ଶନ ବନ୍ଦ ରହିବା ପରେ ଆଜିଠୁ ପୁଣି ଦର୍ଶନ ସୁଯୋଗ ପାଇଛନ୍ତି ଭକ୍ତ। ଭକ୍ତମାନଙ୍କ ଦର୍ଶନ ପୂର୍ବରୁ ଶ୍ରୀମନ୍ଦିରକୁ ବିଶୋଧନ କରାଯାଇଛି। ଅଗ୍ନିଶମ ବିଭାଗ 2ଟି ବୈଷୟିକ ଦଳ ଶ୍ରୀମନ୍ଦିର ପାର୍ଶ୍ୱ ବିଶୋଧନ କରିଛନ୍ତି। ଦମକଳ ବାହିନୀ ସହିତରେ ଶ୍ରୀମନ୍ଦିର ସମ୍ମୁଖ ଭାଗ ସ୍ୱତନ୍ତ୍ର ବ୍ୟାରିକେଡ୍ ଓ କିଓସ୍ ଅଞ୍ଚଳ ଜୋତା ଷ୍ଟାଣ୍ଡ ଚାରିଦ୍ୱାରକୁ ସାନିଟାଇଜର କରାଯାଇଛି। ହ୍ୟାଣ୍ଡ ମେସିନ୍ ସାହାଯ୍ୟରେ 22 ପାହାଚ କୀର୍ତ୍ତନ ଚକଡ଼ା ସ୍ନାନ ବେଦି ଆନନ୍ଦ ବଜାର ଭଳି ଗହଳି ହେଉଥିବା ଅଞ୍ଚଳକୁ ସାନିଟାଇଜର କରାଯାଇଛି। ବ୍ରହ୍ମପୁର ନିକଟ ଅଞ୍ଚଳ ଏବଂ ପାର୍ଶ୍ୱବର୍ତ୍ତୀ ପଞ୍ଚାୟତକୁ ବ୍ରହ୍ମପୁର ମହାନଗର ନିଗମରେ ସାମିଲ ନେଇ ଗଠିତ ସହର ତଳି ଅଞ୍ଚଳ ମିଳିତ କ୍ରିୟାନୁଷ୍ଠାନ କମିଟି ତରଫରୁ ପଞ୍ଚାୟତ ଏବଂ ପୌର ନିର୍ବାଚନ ପୂର୍ବରୁ ମହାନଗର ନିକଟସ୍ଥ ସହର ତଳି ଅଞ୍ଚଳ ଏବଂ 18ଟି ପାର୍ଶ୍ୱବର୍ତ୍ତୀ ପଞ୍ଚାୟତକୁ ବ୍ରହ୍ମପୁର ମହାନଗର ନିଗମରେ ସାମିଲ କରିବା ଦାବି ନେଇ ଆଜି ସହର ତଳି ଅଞ୍ଚଳ ମିଳିତ କ୍ରିୟାନୁଷ୍ଠାନ କମିଟି ତରଫରୁ ପୂର୍ବ ନିର୍ଦ୍ଧାରିତ ନିଷ୍ପତ୍ତି ଅନୁଯାୟୀ ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ପ୍ରତୀକାତ୍ମକ ଧାରଣା ଦିଆଯାଇଥିଲା। କମିଟିର ସଭାପତି ସଞ୍ଜୀବ କୁମାର ପଟ୍ଟନାୟକଙ୍କ ନେତୃତ୍ୱରେ କମିଟିର ବହୁ କାର୍ଯ୍ୟକର୍ତ୍ତା ଏବଂ ସଦସ୍ୟ ବିକ୍ଷୋଭ କାର୍ଯ୍ୟକ୍ରମରେ ଯୋଗଦେଇ ସହର ତଳି ଅଞ୍ଚଳକୁ ବିଏମ୍ସିରେ ସାମିଲ କରି ଏକ ପୂର୍ଣ୍ଣାଙ୍ଗ ଏବଂ ବୃହତ୍ତର ମହାନଗର ନିଗମ ଗଠନ ନେଇ ସ୍ଲୋଗାନ ଦେବା ଏବଂ ଏନେଇ ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ବିଜେପିରେ ସାମିଲ ହେଲେ ନବରଙ୍ଗପୁରର ସପ୍ତାଧିକ ବିଜେଡ଼ି ଓ କଂଗ୍ରେସ କର୍ମୀ। ଜିଲ୍ଲା ବିଜେଡ଼ିର ଯୁବ ଓ ସଂଖ୍ୟାଲଘୁ ସେଲର ବହୁ ପଦାଧିକାରୀ ବିଜେପିରେ ଯୋଗ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନକଲ୍ୟାଣକାରୀ ଓ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ନେତୃତ୍ୱରେ ଅନୁପ୍ରାଣିତ ହୋଇ ବିଜେପିରେ ମିଶିଥିବା କହିଛନ୍ତି ନେତା ଓ କର୍ମୀ। ଗଜପତି ଜିଲ୍ଲା ଟାଇକୋଣ୍ଡ ଆସୋସିଏସନ୍କୁ ମିଳିଛି ବଡ଼ ସଫଳତା। ବ୍ରହ୍ମପୁରଠାରେ ଆୟୋଜିତ ଓପେନ୍ ଟାଇକୋଣ୍ଡ ଚାମ୍ପିଅନସିପ୍ରେ ଜିଲ୍ଲା ଟାଇକୋଣ୍ଡ ଆସୋସିଏସନ୍କୁ 104ଟି ପଦକ ହାସଲ କରିଛି। ଏଥିରେ ଗଜପତି ଜିଲ୍ଲାର 61 ଜଣ ପୁଅ 29 ଜଣ ଝିଅ ସମୁଦାୟ 90 ଜଣ ଭାଗ ନେଇଥିବା ବେଳେ ସମଗ୍ର ରାଜ୍ୟରେ ବିଭିନ୍ନ ଜିଲ୍ଲାରୁ 400ରୁ ଉର୍ଦ୍ଧ୍ୱ ଖେଳାଳି ଭାଗ ନେଇଥିଲେ। ତେବେ ଗଜପତି ଜିଲ୍ଲାର ଖେଳାଳିମାନେ ଉଚ୍ଚକୋଟୀର ଖେଳ ପ୍ରଦର୍ଶନ କରି ରାଜ୍ୟର ସମସ୍ତ ଜିଲ୍ଲା ମଧ୍ୟରେ ଶ୍ରେଷ୍ଠ ହେବା ସହ ଚାମ୍ପିଅନସିପ୍ ବିଜୟ ହାସଲ କରିଛନ୍ତି। ଏହି ପ୍ରତିଯୋଗିତାରେ ଫାୟାରିଂ ଓ ପୁମସ୍ ଦୁଇ ପ୍ରକାର ଖେଳ ହୋଇଥିଲା, ଯେଉଁଥିରେ ଗଜପତି ଜିଲ୍ଲାର ଝିଅମାନେ 37ଟି ମେଡାଲ ପାଇଥିବା ବେଳେ ପୁଅମାନେ
67 मेडल हासिल करछन। सेतिमदरु स्वर्ण 38, रौप्य 36 और कांस्य 30 रहिछि। गंजाम जिला बुगुड़ा आरआई ऑफिस रे झुलुची ताला जहाँ को नहीं लोके हरियाण हर्तक हेतुबा अभिजोग हेउची। बुगुड़ा ब्लॉक कॉलोनी मध्यरे थिबा आरआई कार्यालय को स्थानीय अंधारिया साहिर संतोष कुमार दास लीगल हेयर सर्टिफिकेट बाहर करिबा पई एक मास धरी बुगुड़ा आरआई को कार्यालय को बारंबार दौड़थिबा बेले कार्यालय खोल नथिबा चोको निराश होई फेरिछन्ती। केवल संतोष नहि अनेक लोक विभिन्न प्रकार काम पई ऑफिस से आसी निराश होई फेरुछन्ती। तबे आरआई को एभली मनमुखी कार्य को नहि साधारण रे असंतोष वृद्धि पाउथिबा बेले तहसीलदार एने तुरंत पदक्षेप नेबाको दाबी करिछन्ती स्थानीय लोक।